ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ମୋର ଭାଇମାନଙ୍କୁ ମୋର ମନର କଥା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇକରି ମୁଇଁ ଆରମ୍ଭ କରୁଛେ ଆଜି ମୋର ମନର କଥା କାର୍ଯ୍ୟକ୍ରମ। ଆର୍ ଇ ମନର କଥା କାର୍ଯ୍ୟକ୍ରମର ଏପିସୋଡ୍ ଫାଷ୍ଟ ଇନୁ ତ ଚାଲ୍ବା ଆପଣମାନେ ନିଶ୍ଚିତ ଭାବେ ଜାଣିବେ। ଆର୍ ଆମର ଇ ମନର କଥା କାର୍ଯ୍ୟକ୍ରମରେ ଚାଲ୍ବା ସବୁଦିନ ଲଭ୍ ବିଷୟରେ ନେଇକରି କିଛିଟା ଚର୍ଚ୍ଚା। ତ ମୋର ଦର୍ଶକ ବନ୍ଧୁ, ଆଜି ଗୋଟେ ମୋର ଛୋଟ ଦିନର ସାଙ୍ଗେ ପେଇଛେ, ଆର୍ ତାକୁ ମୋର ମନର କଥା ଆଜି କହିବାର୍କେ ଯାଉଛେ। କାଁ ହେଲେ ବୋଲେ ମୋର ଗୋଟେ ବନ୍ଧୁ ପଚାରିଛନ୍ ମୋତେ କୋଶ୍ଚିନ୍ ଲଭ୍ ବାବଦରେ ନେଇକିରି, ଆର୍ ସେ କୋଶ୍ଚିନ୍ର ଆନ୍ସର୍ କାହାକେ ଏକା ପାଇମା, ନିଜର ବନ୍ଧୁ ଠାନୁ ହେଲେ ଆମେ ପାଇମା ବୋଲିକିରି ଆଶ କରସୁଁ। ତ ମୋର ବନ୍ଧୁକେ ଆଜି ନେଇକିରି ଆସିଛେ, ମୋର ଛୋଟ ଦିନର ବନ୍ଧୁ, ଯିଏ ହେଲେ କି ମୋର ବନ୍ଧୁ ଜୟଦେବ ବେନିଆ। ହ୍ୟାଲୋ ଭାଇ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସାର ସାହୁ ଟିଭିରୁ ମନର କଥା କାର୍ଯ୍ୟକ୍ରମରେ। ୟୁଟ୍ୟୁବ୍ ଚ୍ୟାନେଲ୍ର ଅଗଣିତ ଦର୍ଶକମାନଙ୍କୁ ମୁଁ ଜୟଦେବ ବେନିଆ ନମସ୍କାର କରୁଛି। ଭାଇ, ମୋର କହିବାର ଅର୍ଥ ହେଲା, ଆମର ଯେନ୍ ମନର କଥା କାର୍ଯ୍ୟକ୍ରମ ଥିନ୍ ଗୋଟେ ବନ୍ଧୁ ପଚାରିଛନ୍, ସେ ପଚାରିଲେ ମୋତେ ଯେ ଭାଇ ଏକ୍ଚୁଆଲି ଗୋଟେ ପୁଅ ପିଲାଟେ ଗୋଟେ ଝିଅ ପିଲାକେ ଏକ୍ଚୁଆଲି ଲଭ୍ କରସନ୍, ଠିକ୍ ହେ ମାନୁଛେ, କିନ୍ତୁ ଏଇ ତିନିଟା ଚାରିଟା ଲଭ୍ ଯେନ୍ କରସନ୍ ବୋଲିକିରି ଭାବୁଛନ୍, ସେଟା ଲଭ୍ କରସନ୍ ନା ଟାଇମ୍ ପାସ୍ କରସନ୍, ସେଟା ସେ ଜିନିଷଟା ଯେନ୍ କୋଶ୍ଚିନ୍ କଲେ ମୋତେ, ତମର ହିସାବରେ ସେଟା କାଣା ଟିକେ ଭାଇ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଲ। ଦେଖୁନ୍, ଲଭ୍ଟା ଆକ୍ଚୁଆଲ୍ ସୀମାହୀନ ହେ, ସଂଖ୍ୟାହୀନ ବି ହେ, ଆଉ ବାସ୍ତବରେ ତାର କିଛି ରୂପରେଖ ମାପ ନେଇନ। ଆର୍ ଯଦି ସେ ଜଣକୁ ତମକୁ ପଚାରିଲେ ଯେ ଲଭ୍ କଲେ ଆଉ ଦୁଇ ତିନି ଜଣ କରିଛନ୍ ବୋଲି ଆପଣଙ୍କୁ ଫିଲିଙ୍ଗ ନେଇକରି କହିଲେ ଲଭ୍ ନେଇ ସେ ବୋଇଲେ, ତ ସେଟା ଠିକ୍ କଥା ନାଇଁ। ସେ ଯଦି ଠିକ୍ କଥା ନାଇଁ ସେ ମୁଁ କହିଦେଲେ ନି ହୁଏ, ତାର କିଛି ଉଦାହରଣ ଦେମା, ପ୍ରୁଫ୍ କର୍ମା, ପ୍ରମାଣ କର୍ମା, ସେଟା ଆପଣ ବି ଚାହିଁବେ, ସେ ବି ଚାହିଁବେ, ଆପଣଙ୍କ ବନ୍ଧୁ ଯିଏ କୋଶ୍ଚିନ୍ କହିଛନ୍ ଏଇଟା ତ। ଦେଖୁନ୍, ଆମେ ଗୋଟେ ପରିବାରରେ ଆମେ ପାଞ୍ଚ ଜଣ ଅଛୁ, ଯେ ମା ବାପାକେ ଆମେ ଭଲ ପାଇସୁଁ, ନେଇ ପାଇସୁଁ, ଭାଇ ଭଉଣୀ ଭଲ ପାଇସୁଁ, ଓକେ, ତାର୍ ବାହାରେ କକା କାକି ବି ରହିସନ୍, ତାହାକୁ ଆମେ ଭଲ ପାଉଛୁ କି ନେଇ ପାଇବା, ମୁଁ ଆପଣଙ୍କୁ କୋଶ୍ଚିନ୍ କରିଛି ନାଇଁ, ସବୁ ଭଲ ପାଇବା, ତ ସବୁକୁ ଯଦି ଭଲ ପାଉଛୁ, ଆମର ମା ବାପା ପ୍ରତି ଆମର ଭଲ ପାଇବାର କମୁଛେ କେଁ? ନାଇଁ ନାଇଁ, ତ ଖାଲି ଆମର ମା ବାପା ଭଲ ପାଇଥିଲେ ନେଇ ହେଇଥିତା? ନାଇଁ ନାଇଁ ନାଇଁ, ଯେତେ ପ୍ରିୟଜନ ଅଛନ୍ ଆମର ଦୁନିଆ ଥିନ୍, କିମ୍ବା ନିଜର ସମ୍ପର୍କୀୟ, ନିଜର କ୍ଲୋଜ୍, ସମସ୍ତେ ତୁମେ ଭଲ ପାଉଛୁ, ଭଲ ପାଉଛୁ, ତଥାପି ଆମର ଭଲ ପାଇବାଟା ଉନାନି ହେବା ନାଇଁ, ତ ଇନ ଯଦି ଉନାନି ହେଇପାରୁଛେ ସେ ଜାଗାରେ କାଁ ହେଲେ ଉନା ହେବା, ଆଉ ଲଭ୍ କରିବାଟା କାଁ ହେଲେ ସୀମିତ ହେବା। ଦେଖୁନ୍, ଆଜି ଆମେ ଛୋଟ ଛୋଟ ଥିଲା, ଆମେ ସାଙ୍ଗ ସାଙ୍ଗ ହିସାବରେ ଭଲ ପାଉଥିଲା, ମା ବୁଆକେ ଭଲ ପାଉଥିଲା, ଆମ ପରିବାର ନିଜେ ଭଲ ନେଇକରି ଚଳୁଥିଲା, ଆମ ସାଙ୍ଗେ ଆଉ ଜଣେ ହାତ ଧରିକି ଆମକୁ ବିହା ହେଲେ, ଯେନ୍ତାକି ଆମ ସ୍ତ୍ରୀ ହେଲେ, ତାକୁ ଆମେ ଭଲ ପାଇନା, ତ ସେଆକୁ ଭଲ ପାଇଲା ପରେ ମା ବୁଆ ପ୍ରେମରେ କମୁଛି କେଁ? ନାଇଁ ନାଇଁ, ତ ସେ ଯେନ୍ କୋଶ୍ଚିନ୍ କଲେ ତାକୁ ବୁଝେଇଥି, ତ ଲଭ୍ କରବାରଟା ଜଣେକେ କରା ନେଇଯାଏ, ଯଦି କହୁଛ ସେଟା କେନ୍ତା ପ୍ରକାର ଲଭ୍, ଦେଖୁନ୍ ଆମର ଭଗବାନଙ୍କୁ ଦୁଇଟା ହାତ ଦେଇଛି, ମୁଁ ଯଦି ଆପଣ କୋଶ୍ଚିନ୍ କରିବି ଡେବ୍ରି ହାତକୁ ଭଲ ପାଇସନ୍ତି, ବେଶୀ ଭୋଜନ ହାତ ବେଲେ କାଁ ବୋଲି କହିବେ ଆପଣ କେନ୍ ଉତ୍ତର? ନାଇଁ ନାଇଁ ନାଇଁ, ସେଟା ତ ଦୁଇ ହାତ ଏକ ଭଲ, ତ କହିବେ କି ଆମକୁ ଡେବ୍ରି ହାତ କମ୍ ଭଲ ପାଇସି ଆଉ ଭିନି ହାତକୁ ବେଶୀ ଭଲ ପାଇସି ବୋଲି? ନାଇଁ ନାଇଁ, ତ ସେନ୍ତା କଥା, ମୁଁ ଜଣେ କଲେ ଭଲ ପାଏମି, ଯଦି ଆମେ ସ୍ୱାମୀ ନେଇକରି ଆମେ ଜିନ୍ଦଗି ଗଢ଼ୁଥା, ଯଦି ଗୋଟେ ଲଭର୍ରେ ଆମେ ଟାଇମ୍ କଟେଇ ଦେଇପାରୁଥା, ଆଉ ଥରେ ଆମେ ବିହା ନି ହେତା, କିମ୍ବା ବିହା ହେଇସାରେ ଆମ ସ୍ତ୍ରୀ ସାଙ୍ଗେ ଯଦି ସବୁ ଦିନ ପାଇଁ ରହିଯାଉଥା, ବୋଲେ ଆଉ ଭଲ ବନ୍ଧୁଟେ ଦରକାର ନି ହେଉଥା, ଆଉ ଗୋଟେ ମୋର ଭାଇ ବନ୍ଧୁ ପରିବାର ସାଙ୍ଗ ସାଥି ଆମକୁ କିଛି ଦରକାର ନେଇଥିତା, ତ ଆମକୁ ବଞ୍ଚବାର୍କେ ହେଲେ ବହୁତ କିଛି ଗୁଡ଼ା ଜିନିଷ ଦରକାର, ବହୁତ ସମ୍ପର୍କ ବି ଦରକାର। ତ ମୋର କହିବାର ଅର୍ଥ ହେଲା, ଲଭ୍ ଜଣେ କରସନ୍ କିମ୍ବା ପାଞ୍ଚ ଜଣକେ କରସନ୍, ଇତାର ମାନେ ନେଇସେ, ଲଭ୍ କାଣା ହେ ବୁଝବାର ଅଛେ, ଯାହାକେ ବି ଆମେ ଭଲ ପାଉଛୁ, କେନ୍ ବତରେ ଭଲ ପାଇବାର ଅଛେ, କେନ୍ଟା ପ୍ରକୃତ ଲଭ୍, ସେଟା ଆମେ ଦେଖବାର ଅଛି। ତ ଆପଣ କେନ୍ତା ଭଲ ପାଉଥିଲେ ତାକୁ, ସେ କୋଶ୍ଚିନ୍ଟା ମୁଇଁ ଆପଣଙ୍କୁ କରୁଛି। ମୋର କହିବାର ଅର୍ଥ ହେଲା, ଏକ୍ଚୁଆଲି ମୁଇଁ ତାହାକୁ କହିଲି ସିଧା, ଭଲ ଏକ୍ଚୁଆଲି ଜଣେ ଗୋଟେ ଠାନେ ଜଣେକେ ଭଲ ପାଉଛେ, ସେ ଜଣକ ଯଦି ଧୋକା ଦେଲା କିମ୍ବା ସେ ଅରାଜି ହେଲା ସେ କଥାରେ, ମାନେ ସେଠାକେ ଏଡ଼େଇକିରି, ଜଣେ ମଣିଷ ଜନ୍ମ ହେଲା ମିନ୍ସ ତାହାକେ ମଣିଷ ଯଦି ଆମର ପେଟଟେ ଅଛେ, ମାନେ ଖାଇବାର୍ ଲାଗି ନିଶ୍ଚିତ ଭାବେ ଦରକାର, ଶରୀରକେ ତାକତ ଲାଗି ଖାଇବାରଟା ହିଁ ନିହାତି ଦରକାର। ସେନ୍ତା ଜଣେକେ ଜଣେ ପ୍ରପୋଜ୍ କଲା, ମାନେ ସେ ଜଣେ ଠୁକରେ ଦେଲା କିମ୍ବା ଆର୍ ଜଣେ ତାହାକେ ଠୁକରେ ଦେଲା, ସେ ନିଶ୍ଚିତ ଭାବେ ଜଣେକେ ଭଲ ପାଇବା, ଜୀବନସାଥୀ ରୂପେ ଦେଖ୍ବା, ସେନ୍ତା ହିସାବରେ ସେ ହୁଏତ ସେତାକେ ବି ଭଲ ପାଇଥିବା, ମାନେ ଏନ୍ତା ନେସି ଯେ ତିନି ଜଣକେ ଏଟା ଜଣେ ଭଲ ପାଇବା କି ଏଇଟା ନେସି, ସେ ହୁଏତ ତିନି ନମ୍ବର ଲୋକଟା ହେଇଥାଇପାରେ, କାହିଁ ଫାର୍ଷ୍ଟ ତିନିଟା ଯେନ୍ଟା ଭଲ ପାଉଥିଲେ ସେମାନଙ୍କୁ, ସେମାନେ ତାମାନେ ନି ହେଇଥିବା, ତାଙ୍କ ସାଙ୍ଗେ ଠିକ୍ ସମ୍ପର୍କ, ଠିକ୍ କଥାବାର୍ତ୍ତା ନି ହେଇଥିବା, ଆର୍ ତିନି ନମ୍ବର ଜଣଙ୍କ ସାଙ୍ଗେ ତାଙ୍କ ଠିକ୍ ଭାବେ ଡିଲିଂ ଥିବା, ଏଇଟା ଥିବା ବୋଲିକି ମୁଁ ତାହା କହିଲି। ତାମାନେ ତିନି ନମ୍ବର ଲୋକେ ଯେନ୍ ତାଙ୍କ ସାଙ୍ଗେ କଥା ଲାଗିଲା ସେଟା ବି ରାଇଟ୍, ଭଲ ପାଇବାଟା ଠିକ୍। ଠିକ୍ ଠିକ୍,
তো আমার চ্যানেল আর দুই তিন লব বাবদরে কিছু আমার দর্শক মানুষ কহন। তো আমি ডাইরেক্ট কলেজ মা দুয়াপর যুক্তি। তো লবর গুরু কহিলে, লবর সংজ্ঞা কহিলে, লবর সৃষ্টিদাতা কহিলে ভগবান শ্রীকৃষ্ণকে বুঝা গিয়েছি। ওকে, তো ভগবান শ্রীকৃষ্ণ আপ সমস্ত জিনিস ঘরে ঘরে পুরো পুরো আমি হিন্দু ধর্মর লোক। তো ভগবান শ্রীকৃষ্ণ কাণা করলে ষোল সহস্র গোপীকে মোহিত করে, কেন প্রকার মোহিত করে তোমার বন্ধু বি জানুবে, আমার অগণিত দর্শক ইউট্যুব চ্যানেল আমার মনের কথা কার্যক্রমে সব শুনিপারে। তো মীরা বি কৃষ্ণ ভগবান ভাল পাওলে, রাধা বি ভাল পাওলে, কিন্তু কৃষ্ণ ভগবান কাণা করলে রাধাকে ভাল পাওলে, মীরা প্রেমকে সে বুঝি নাই পারে। কৃষ্ণ ভগবান কাণা করছেন, রুক্মিণীকে বিবাহ করছেন, রুক্মিণী লা উত্তর বি সত্যভামাকে বিবাহ করছেন, ইতার মানা কাণা মুই আমার এই চ্যানেল মাধ্যমে আপনার বন্ধুকে পচারুছে, সে নিজে 24 ঘন্টা ভিতরে বুঝবে শুঝবে। আউ কমেন্ট আছে, কমেন্ট বিলকুল কমেন্ট দেবে, আরো এপিসোড আমি এই বিষয়ে বুঝাম। তো কহবারকে গেলে ভগবান শ্রীকৃষ্ণ যে সৃষ্টি করছেন, যে সৃষ্টিকর্তা তাঁকর বি দুই রুতি অনেক অছেন। তো মু এটা নিয়ে কহবার যে আজকাল পিলা মানে ফ্যাশন নেবে মডর্ণ, আমার এই উদ্দেশ্যে মু এটা নিয়ে কহবার 4টা ভালপুন 5টা ভালপুন কৃষ্ণ ভগবান হুম ভাল পাওয়াটা আজ্ঞা এক হ্যাঁ ঠিক কথা যে পচারাইছন, কিন্তু জনের বঞ্চি হওয়াটা বি মুশকিল। তো ঠিক আছে দর্শক বন্ধু, আমি এটা খালি আপনার আজ ঝলক দেছু, আর আগে আমার কার্যক্রম লাগি রহবা। আপন মানে বি আপনার নিজের ট্রু লভ মানে সৎ লভ আমার জরি চ্যানেল মাধ্যমে জরি দর্শক মানুষ দেখাবার লাগে চাহুছন, কহবার লাগে চাহুছন, আমার সঙ্গে জুড়ি পারবে। ডিসক্রিপশন তলে আমার নম্বর দিয়া হয়ে ফোন নম্বর, আপনার কল করি আমার ঠানে সাক্ষাৎ করবে। আপনার বি আমার চ্যানেল মাধ্যমে আপনার জিন্দগির কিছু কথা কহিকি হালকা করবে, আর আমার কিছুটা যে কথা কহলু আপনার এই কথা নিয়ে কিছু কমেন্ট করে পারবে তলে নিশ্চিতভাবে কমেন্ট করবে, ভাল লাগলা খারাপ লাগলা। আমি চাহুছু দর্শক মানকর তালি নিহেলে গালি যেটা হোক গোটে আমি দরকার, আপনার নিশ্চয় তালি দেবে নিহেলে গালি দেবে, এটা আমার চ্যানেল মাধ্যমে আমি আগে যে আর এপিসোড করমু নিশ্চিতভাবে আর তাহাকে নিয়ে বিস্তার করে আমি লভ বাবদে কহমু। এই কি কহিকি মোর বন্ধু আর মুই বিদায় নেছু, নমস্কার।